ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କେମିତି ଏକ ପ୍ରେତର ସାହାଯ୍ୟରେ ରାମ ଭକ୍ତ ତୁଳସୀ ଦାସ ଏହି କଳିଯୁଗରେ ମଧ୍ୟ ଛଦ୍ମବେଶରେ ଥିବା ହନୁମାନଙ୍କୁ ଚିହ୍ନି ପାରିଥିଲେ ଓ ହନୁମାନଙ୍କୁ ତାଙ୍କ ସ୍ୱରୂପରେ ଦର୍ଶନ କରିଥିଲେ। ଆଜି ଆସନ୍ତୁ ଦେଖିବା ହନୁମାନ ଚାଳିଶା ବିଷୟରେ। ପ୍ରାୟତଃ ଆମେ ସମସ୍ତେ ହନୁମାନ ଚାଳିଶା ସହ ଭଲ ଭାବେ ପରିଚିତ। ହନୁମାନ ଚାଳିଶାକୁ ଗୋସ୍ୱାମୀ ତୁଳସୀ ଦାସ ଷୋଡ଼ଶ ଶତାବ୍ଦୀରେ ରଚନା କରିଥିଲେ, କିନ୍ତୁ ସେ କେଉଁଠି କେଉଁ ପରିସ୍ଥିତିରେ ହନୁମାନ ଚାଳିଶା ରଚନା କରିଥିଲେ ଏବଂ ହନୁମାନ ଚାଳିଶା ରଚନା କରିବା ପଛରେ ଥିବା ସମ୍ପୂର୍ଣ୍ଣ କଥାବସ୍ତୁ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଷୋଡ଼ଶ ଶତାବ୍ଦୀର କଥା। ଥରେ ଶ୍ରୀରାମଙ୍କ ଭକ୍ତ ତୁଳସୀ ଦାସ ରାମ ଭକ୍ତିରେ ମଗ୍ନ ହୋଇ ରାସ୍ତାରେ ଯାଉଥିଲେ। ସେହି ସମୟରେ ଏକ ସ୍ତ୍ରୀ ଲୋକ ଆସି ସନ୍ଥ ତୁଳସୀ ଦାସଙ୍କୁ ପ୍ରଣାମ କଲା। ତୁଳସୀ ଦାସ ତାକୁ ସୌଭାଗ୍ୟବତୀ ଭାବ କହି ଆଶୀର୍ବାଦ କଲେ, କିନ୍ତୁ ଏହା ଶୁଣି ସେ ନାରୀ ଜଣକ ଜୋରରେ କାନ୍ଦିବାକୁ ଲାଗିଲା। ପ୍ରକୃତରେ ସେହି ସ୍ତ୍ରୀ ଲୋକର ସ୍ୱାମୀଙ୍କର କିଛି ସମୟ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ସତୀଦାହ ପ୍ରଥା ଅନୁସାରେ ନାରୀ ଜଣକ ସ୍ୱାମୀର ଜୁଇରେ ଜଳି ସତୀ ହେବା ପାଇଁ ଯାଉଥିଲେ। କାନ୍ଦି କାନ୍ଦି ସେହି ସ୍ତ୍ରୀ ଲୋକଟି ତୁଳସୀ ଦାସଙ୍କୁ ସେହି ଘଟଣା ବିଷୟରେ ଜଣାଇଲା। ତାଙ୍କର ଆଶୀର୍ବାଦର କିଛି ମୂଲ୍ୟ ନାହିଁ ବୋଲି କହି କାନ୍ଦି ଉଠିଲା। ତୁଳସୀ ଦାସ ରାମଙ୍କ ଉପରେ ଓ ରାମ ନାମରେ ଗଭୀର ଶ୍ରଦ୍ଧା ଓ ଭରସା ରଖି ସମସ୍ତଙ୍କୁ ରାମ ନାମ ଜପ କରିବାକୁ କହିଲେ। ସମସ୍ତେ ତୁଳସୀ ଦାସଙ୍କ କଥା ଅନୁସାରେ ରାମ ନାମ ଜପ କରିବା ଫଳରେ ଏକ ଚମତ୍କାର ଘଟଣା ଘଟିଲା। କିଛି କ୍ଷଣରେ ସେହି ମୃତ ବ୍ୟକ୍ତି ଜିଇଁ ଉଠିଲା। ଏହି ଅଦ୍ଭୁତ ଚମତ୍କାରୀ ଘଟଣା ବିଷୟରେ ଚାରିଆଡ଼େ ଖେଳିଗଲା। ରାଜାଙ୍କ କାନକୁ ମଧ୍ୟ ଏ ଖବର ଗଲା। ମୋଗଲ ସମ୍ରାଟ ଅକବର ଏ କଥା ଜାଣିଲା ପରେ ରାଜ ଦରବାରକୁ ତୁଳସୀ ଦାସଙ୍କୁ ଡକେଇ ଆଣିଲେ। ତାଙ୍କୁ ତାଙ୍କ ସମ୍ମୁଖରେ କିଛି ଚମତ୍କାର କରି ଦେଖାଇବାକୁ କହିଲେ, ଯାହା ଫଳରେ ତାଙ୍କୁ ଚମତ୍କାରୀ ସାଧୁର ପ୍ରମାଣ ମିଳିଯିବ ତାଙ୍କ ସମ୍ମୁଖରେ। କିନ୍ତୁ ତୁଳସୀ ଦାସ କହିଲେ କି ସେ କିଛି ଚମତ୍କାର କରନ୍ତି ନାହିଁ। ଯାହା ବି ଚମତ୍କାର ହେଲା ତାହା କେବଳ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ହେଲା ଏବଂ ସେଇ ରାମ ନାମର ପ୍ରଭାବରେ ହିଁ ହେଲା। ତୁଳସୀ ଦାସଙ୍କ ଏଭଳି କଥା ଶୁଣି ମୋଗଲ ସମ୍ରାଟ ଅକବର ତୁଳସୀ ଦାସଙ୍କୁ ଏକ ଭଣ୍ଡ ସାଧୁ ଭାବି ତାଙ୍କୁ ତାଙ୍କର ଫତେପୁର ସିକ୍ରି କାରାଗାରରେ ବନ୍ଦୀ କରି ରଖିଲେ। ତୁଳସୀ ଦାସ ବନ୍ଦୀଶାଳାରେ ରହି ମଧ୍ୟ ରାମ ନାମ ଭଜନ କରୁଥିଲେ। ରାମ ଭକ୍ତ ତୁଳସୀ ଦାସ ରାମଙ୍କର ଶ୍ରେଷ୍ଠ ଭକ୍ତ ପ୍ରଭୁ ହନୁମାନଙ୍କ ପାଇଁ 40 ଦିନରେ ହନୁମାନ ଚାଳିଶା ରଚନା କଲେ ଏବଂ ହନୁମାନ ଚାଳିଶା ପାଠ ମଧ୍ୟ କଲେ। 40 ଦିନ ପରେ ଏକ ଅଦ୍ଭୁତ ଘଟଣା ଘଟିଲା। ସେଠାରେ ଶହ ଶହ ମାଙ୍କଡ଼ମାନେ କେଉଁଆଡ଼ୁ ଆସି ଅକବରଙ୍କ ରାଜ ଦରବାର ଛିନ୍ନ ଭିନ୍ନ କରି ନଷ୍ଟ କରିଦେଲେ। ସେମାନଙ୍କ ସଂଖ୍ୟା ଏତେ ଥିଲା ଯେ ରାଜ କର୍ମଚାରୀମାନେ ତାଙ୍କର କିଛି ମଧ୍ୟ କରିପାରିଲେ ନାହିଁ। ସେହି ମାଙ୍କଡ଼ମାନଙ୍କ କାର୍ଯ୍ୟ ହନୁମାନଙ୍କର ଅଶୋକ ବାଟିକା ଧ୍ୱଂସ ଓ ଲଙ୍କା କାଣ୍ଡ ଭଳି ଥିଲା। କେହି ଜଣେ ଅକବରଙ୍କୁ ଜଣାଇଲା କି ଏହା ତୁଳସୀ ଦାସଙ୍କୁ ବନ୍ଦୀ କରାଯିବାର ପ୍ରଭାବ ଅଟେ। ଶେଷରେ ଅକବର ତୁଳସୀ ଦାସଙ୍କୁ ବନ୍ଦୀ ଗୃହରୁ ମୁକ୍ତ କଲେ। ତାପରେ ଯାଇ ମାଙ୍କଡ଼ମାନେ ସେଠାରୁ ଗଲେ। ଏହିଭଳି ଭାବରେ ଭକ୍ତ ତୁଳସୀ ଦାସ ହନୁମାନ ଚାଳିଶା ରଚନା କରିଥିଲେ ଏବଂ ରାମ ନାମର ଅଦ୍ଭୁତ ପ୍ରଭାବ, ରାମ ନାମର ଅଦ୍ଭୁତ ଶକ୍ତି ବିଷୟରେ ସାରା ଦୁନିଆ ଜାଣିଥିଲା। ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ। ତେବେ ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ ଭୁଲିବେନି। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇବୁ ଆଉ କିଛି ଅଜଣା କଥା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।